ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଆମେ ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ସୋୟା ପୁଲାଉ ବନେଇବା। ତା ପାଇଁ ଆମେ ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ ତେଲ ଦେଇ ସେଥିରେ ଗୋଟା ଗରମ ମସଲା, ଜିରା, ତେଜପତ୍ର ଗୁଡ଼ିକୁ ପକାଇ ଭାଜିଦେବା। ତାପରେ ପିଆଜ ପକାଇ ଭାଜିବା। ପିଆଜ ଗୁଡ଼ିକ ଅଳ୍ପ ଲାଲ ହେବା ଯାଏ ଭାଜିବା। ଏବେ ସେଥିରେ ଅଦା ରସୁଣ ଛେଚାକୁ ଦେଇ ଭାଜିବା। ଅଳ୍ପ ଭାଜି ହେଇଗଲେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ତାପରେ ଟମାଟୋ ଦେଇକି ଭାଜିବା। ଟମାଟୋ ଟିକେ ନରମ ହେଇଗଲେ ସେଥିରେ ଭଜା କାଜୁ, ଧନିଆ ପତ୍ର ଦେଇକି ଭାଜିବା। ତାପରେ ସାଙ୍ଗେ ସାଙ୍ଗେ ଆମେ ସେଥିରେ ବତୁରା ହେଇକି ରଖା ହେଇଥିବା ଅରୁଆ ଚାଉଳକୁ ଦେଇଦେବା। ମୁଁ ଏଠି 2 କପ୍ ଚାଉଳକୁ 15 ମିନିଟ୍ ଯାଏ ବତୁରେଇଥିଲି। ତାପରେ ସେଥିରେ ଲୁଣ ଦେଇଦେବା। ସୋୟାବିନ୍ ବଡ଼ିକୁ ଭଜିକିନା ରଖା ହେଇଥିଲା, ସେଇଟାକୁ ଏବେ ପକାଇଦେବା। ଅଳ୍ପ ସମୟ ଭାଜିଲା ପରେ ଆମେ ସେଥିରେ ଏବେ ପାଣି ଦେଇଦେବା। ମୁଁ 2 କପ୍ ଚାଉଳକୁ 4 କପ୍ ପାଣି ନେଇଛି। ଏବେ ପ୍ରେସର୍ କୁକର୍ର ଢାଙ୍କୁଣୀ ଲଗାଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ସିଟି ଆସିଲା ପରେ ପୁରା ପ୍ରେସର୍ ଗଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ପୁରା ପ୍ରେସର୍ ଗଲା ପରେ ତାକୁ ଖୋଲିକିନା ଚେକ୍ କରିବେ ଏବଂ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେବେ। ଦେଶୀ ଘିଅ ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ପ୍ରସ୍ତୁତ ହେଇଗଲା ଆମର ସିମ୍ପଲ୍ ସୋୟା ପୁଲାଉ। ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଜିନିଷରେ ସୋୟା ପୁଲାଉ ପ୍ରସ୍ତୁତ ହେଇଗଲା। ଏଇଟା ବହୁତ ଟେଷ୍ଟି ଥିଲା। ଆକୁ ଦହି ସାଙ୍ଗରେ ଖାଇବେ, ନହେଲେ ଖାଲି ସେମିତି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.